ମୁଁ ପାଞ୍ଚଟା ବାହାରିକି ଆମ ଶତାବ୍ଦୀ ନଗର ଘରୁ ମୁଁ ଯାଉଥିଲି ମଣିମାଗରେ ମଣିମାଗ ଯାଉଥିଲା ବେଳେ ଜଷ୍ଟ ଡେଲ୍ଟା ଯେଉଁ ଛକ ଅଛି ଛକର 20 meters ପରେ ଦୁଇ ଜଣ ଆସିଲେ ଗୋଟେ ସ୍କୁଟିରେ ଆସିଲେ ଅଟକ ମୋ ଭାଇ ଅଟକ କହିଲେ ମୁଁ ଅଟକିଲି ଅଟକିଲେ ପରେ ସେ କହିଲା ମୋବାଇଲଟା ଦିଅ କହିଲେ କାହିଁକି କହିଲି କାହିଁକି କହିଲା ଭିତରେ ସେ ମୋତେ ଗୋଟେ ସ୍କୁଟିରେ ବସିଥାଏ ଯେ ପଛରେ ବସିଥିଲା ସେ ଆସିଲା କାହିଁକି ବୋଲି କହିଲା ଆଉ ଦୌଡ଼ି ଆସିଲା ଯେତେବେଳେ ମୋତେ ବାଡ଼େଇବାକୁ ମୁଁ ତାକୁ ବାଡ଼େଇଦେଲି ମୋର ସେ ପ୍ରୋଟେକ୍ସନ୍ ପାଇଁ ବୋଲେ ସେ ପଡ଼ିଗଲା ତଳେ ପଡ଼ିଗଲା ତର ପରେ ମୁଁ ବାଡ଼ଉଥିଲି ତାକୁ ତାପରେ ଯେ ବାଇକ୍ରେ ଥିଲା ଆଉ ସ୍କୁଟିରେ ଯେ ଥିଲା ସେ ଲୁହା ଛଡ଼ ଲୁହା ରଡ଼ ଲମ୍ବା ରଡ଼ ଧରିକି ଆସିକି ଜୋର ଜାର ଖାଲି ମୋତେ ବାଡ଼େଇଗଲା ଏଠି ବାଡ଼େଇଗଲା ମୁଁ ତାକୁ ଛାଡ଼ୁନଥାଏ କିନ୍ତୁ ମୋତେ ଯେତେବେଳେ ଅସହ୍ୟ ହୋଇଗଲା ମୁଁ ଆଉ ଟୋଲେଟ୍ କରିପାରିଲିନି ତାକୁ ଛାଡ଼ିଦେଲି ସେ ଯେଉଁ ପଡ଼ିଥିଲା ତଳେ ତଳେ ଯେତେବେଳେ ପଡ଼ିଗଲା ତାପରେ ଗଲା ନା ମୋବାଇଲ୍ରେ ଖାଲି ସେମାନେ ଖାଲି କହୁଥାନ୍ତି ବୁଝିଲେ କି ମୋବାଇଲ୍ରେ କହିଲେ ମୁଁ ଆଉ ଅସହ୍ୟ ଯେତେବେଳେ ହୋଇଗଲା ଲୋକ ବି ଅଛନ୍ତି ସେଠି ପାଖ ଆଖରେ ମୋବାଇଲ୍ଟାକୁ ଦେଇଦେଲି ମୋବାଇଲ୍ଟା ଦେଲା ପରେ ବି ବ୍ଲିଡ଼ିଂ ହେଉଥିଲା ମୁଁ ଦୌଡ଼ିଲି ତାକୁ ବାଇକ୍ ସ୍କୁଟିଟାକୁ ଲୋକ ମୁଁ କହିଲି ଟିକେ ହେଲ୍ପ କର ସେ ଚୋର ଚୋର ବୋଲି କହିଲି କି ଲୋକ କିଛି ରେସପଣ୍ଡ କଲେ ନାହିଁ ତାପରେ ମୁଁ ଘରୁ ସେଠୁ ଘରଟା ହେଲା ମୋର 300 meters ଦୂର 300 meters ଦୂର ମୁଁ ପ୍ରାୟ ବ୍ଲିଡ଼ିଂ ହେଉଥାଏ ମୁଁ ଆସିଲି ତାପରେ ଆସିକି ନାଇଁ ନା ଉପର ପକେଟ୍ରେ ରଖିଥିଲି କିନ୍ତୁ ସେ ଯେତେବେଳେ ମୋ ପାଖକୁ ଦୌଡ଼ି ଆସିଲା ସେ ମୋବାଇଲ୍ରୁ ପକେଟ୍ ଭରିଦେଲି ଇଏରୁ ସେତେବେଳେ ନେଇପାରିଲାନି ଖାଲି ମୋବାଇଲ୍ଟା ଆଉ କିଛି ନାହିଁ ଖାଲି ତ ସେମାନେ ମୋବାଇଲ୍ଟା ତାଙ୍କ ଟାର୍ଗେଟ୍ ମୋ ସାଙ୍ଗରେ କିଛି ନହେଲେ ବି 10-12 minutes ସଂଘର୍ଷ ହେଲା ମୁଁ ବହୁତ ଜୋର ବାଡ଼େଇଲି ବୁଝିଲେ ହଁ ସ୍କୁଟିରେ ଆସିଥିଲି ନାଇଁ ଗାଡ଼ିର ନମ୍ବର ନାହିଁ କିନ୍ତୁ ପିଲାଙ୍କୁ ଦେଖିଲେ ମୁଁ ଜାଣିପାରିବି ଦୁଇଜଣ ଯୁବକ ଏରାଉଣ୍ଡ ଏଜ୍ ହେବ 22-25 years ଭିତରେ ହେବ ଓଡ଼ିଆ ପିଲା ଓଡ଼ିଆର କଥାବାର୍ତ୍ତା ଚାଲିଥିଲା ଆଉ ତ ଆମେ ରାସ୍ତା ଉପରେ ଗଡ଼ାଗୁଡ଼ି ଚାଲିଥିଲା ଆଉ ଏମିତି ତ ବାରମ୍ବାର ଘଟୁଛି ଏଟା ମୋ ଉପରେ ଘଟିଲା ମୋ ପ୍ରଥମ ନିଜ ଉପରେ ଘଟିଲା କିନ୍ତୁ ମୁଁ ସାଙ୍ଗେ ସେମାନେ ଯେଉଁଥିଲେ ମୋବାଇଲ୍ଟା କଲେ ମୁଁ ସାଙ୍ଗେ ସାଙ୍ଗେ ଦେଲିନି ମୁଁ ଲଢ଼ିବାର ଗୋଟେ ଇଏଟା ରଖିଥିଲି କାରଣ ଆମେ ଯଦି ଡରିଯିବା ତାହେଲେ ସମସ୍ତେ ସାଧାରଣ ଲୋକ ଆଉ ଡରିବେ ସେ ଇଏରେ ମୁଁ ଡରିଲି ହେଲେ ଯେତେବେଳେ ଅସହ୍ୟ ହେଲା ବାଧ୍ୟ ହୋଇକି ମୁଁ ମୋବାଇଲ୍ଟାକୁ ହ୍ୟାଣ୍ଡଓଭର କରିଦେଲି ପୋଲିସକୁ ଟିକେ ଆହୁରି ଆକ୍ଟିଭ୍ ହେବାକୁ ପଡ଼ିବ ଲୋକଙ୍କ ପ୍ରତିଦିନ ଦେଖିଛନ୍ତି ପୋଲିସର ସେ ଆସ୍ଥା ନା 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 ମୁଁ ଦେଖୁନି ପୋଲିସର କାର୍ଯ୍ୟକଳାପ ଆଉ ଯେଉଁ ପ୍ରକାର ସୁରକ୍ଷା ଦେବା କଥା ରାଜଧାନୀବାସୀଙ୍କୁ ସେଇଟା ତ ମୁଁ ଦେଖୁନି ମର୍ଣ୍ଣିଂ ଟାଇମ୍ରେ 5 ବେଳେ ପୋଲିସର କାର୍ଯ୍ୟକଳାପ କିଛି ନାହିଁ ଦେଖନ୍ତୁ ମୁଁ ଡେସ୍କରୁ କାମ ସାରିକି ରାତି 12 ଆସେ ନ୍ୟୁଜ୍ ଡେସ୍କରୁ କେବେ ଏ ପ୍ରକାର କିଛି ଅସୁବିଧା ହେଇନି କିନ୍ତୁ ସକାଳେ ଲୋକ ଅସୁରକ୍ଷିତ ଅନେକ ଘଟଣା ଘଟିଛି